ସେମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଖବର ସଂଗ୍ରହ କରିବା ପାଇଁ ମୁଁ ଯାଉଥିଲି ରାସ୍ତାରେ ହଠାତ୍ ଦେଖିଲା ବେଳେ ଏକ ଚଢ଼େଇଟିଏ ପଡ଼ିଯାଇଛି। ପିଚୁ ରାସ୍ତା ଉପରେ ପଡ଼ିଛି, ଅଚେତ ଅବସ୍ଥାରେ ପଡ଼ିଛି। ଖରା ଗୁଳୁଗୁଳି ପାଇଁ ପୁରା ଗରମ, ପ୍ରବଳ ଗରମ ହେଉଛି। ସେଥିପାଇଁ ମୁଁ ତାକୁ ଦେଖିଲେ ବନେ ଗାଡ଼ି ସେପଟେ ଯାଉଥିଲା, ଚଢ଼େଇଟି ପଡ଼ିଯାଇଛି। ଗୋଟେ ଟ୍ରକ୍ ଆସୁଥିଲା ସେ ସମୟରେ, ସେ ଟ୍ରକ୍ଟିକି ହାତ ମାରିକି ରଖିଲେ ଏବଂ ଚଢ଼େଇଟିକି ଉଠେଇଲି ହାତରେ, ଦେଖିଲି ଯେ ଚଢ଼େଇଟି ବଞ୍ଚିଛି। ସଙ୍ଗେ ସଙ୍ଗେ ମୋ ବ୍ୟାଗରୁ ପାଣି ବୋତଲଟି କାଢ଼ିଲି ଏବଂ ଚଢ଼େଇଟିକି ତା ମୁହଁରେ ସେ ପାଣି ଗୋଟେ ଠିପିର କାଢ଼ିକି ଦେଲି, ଚଢ଼େଇଟି ପାଣି ପିଇଲା। କାରଣ ମୁଁ ଜାଣିଯାଇଥିଲି ଯେ ଚଢ଼େଇଟି ପାଣି ପାଇଁ ଏମିତି ପୁରା ଅଚେତ ଅବସ୍ଥାରେ ପଡ଼ିଛି, ଯେହେତୁ ଖରା ଗୁଳୁଗୁଳି ପ୍ରବଳ ହେଉଛି। ସେଥିପାଇଁ ତ କିଛି ଯେଉଁ ପାଣି ଥିଲା ତାକୁ ପାଣି ଦେଲି। ପାଣି ଦେଇ ସାରିଲା ପରେ ଅନେକ ସମୟ ତାକୁ ମୁଁ ସେଠି ପାଣି ଦେଇ ସାରିଲା ପରେ ମୋ ହାତରେ ବସିଲା ସମୟରେ ସିଏ ଆଉ ଚଢ଼େଇଟି ମୋ ପାଖରୁ ବି ଟୋଟାଲି ଯିବା ପାଇଁ ନାରାଜ। କାରଣ ସେ ଏଇ ଦେଖନ୍ତୁ ଚଢ଼େଇଟିକୁ ମୁଁ ଛାଡ଼ି ଦେଇଛି, ଟୋଟାଲି ଯିବା ପାଇଁ ନାରାଜ। ତାପରେ ବି ପାଣି ଦେଉଛି, ପିଉଛି। ବହୁତ ସମୟ ତାକୁ ଅପେକ୍ଷା କଲି, ମାନେ ମ୍ୟାକ୍ସିମମ୍ ମୋର ଯେହେତୁ ପ୍ରୋଗ୍ରାମକୁ ଯିବା ପାଇଁ ସେପଟେ ଲେଟ୍ ହେଉଥିଲା। ଚଢ଼େଇଟି ବହୁତ ସମୟ ଅପେକ୍ଷା କଲା ପରେ ବି ସେ ଟୋଟାଲି ଯାଉନି। ଶେଷରେ ଦେଖୁଥିବ ପାଣି ପିଇ ସାରିଲା ପରେ ସିଏ ବି ବସୁଛି ମୋ ହାତର, କାରଣ ମୁଁ ତାକୁ କୌଣସି ପ୍ରକାର ଧରି ନାହିଁ କି ବାନ୍ଧି ନାହିଁ, ସେରକମ ରଖିଛି। କାରଣ ସେ ଜାଣିଥିଲା, ଚଢ଼େଇଟି ଜାଣିଥିଲା ଯେ ପ୍ରକୃତର ମୁଁ ୟା ପାଖରେ ରହିଛି ବୋଧେ, ଇଏ କ'ଣ ଗୋଟେ ଭାବି ଦେଇଥିଲା କି ମୁଁ ବୋଧେ ଏଇଠି ରହିକି ମୁଁ ପୁରା ସେଫ୍ଟି ରହିଛି କି କ'ଣ ରହିଛି। ପାଣି ପିଇଲା ଏବଂ ପାଣି ପିଇକି ଦୀର୍ଘ ସମୟ ମୋ ହାତରେ ବସିଲା ପରେ ଟୋଟାଲ ଉଡ଼ିକି ଦେଖନ୍ତି ଯାଉନି। ସେ ବୋଧେ ଭାବୁଛି କ'ଣ ମୁଁ ଏଇଠି ରହିଛି, ପୁରା ସେଫ୍ଲି ରହିଛି, ପୁରା ସେଫ୍ଟିର ରହିଛି ବୋଧେ। ଦେଖନ୍ତୁ ଚଢ଼େଇଟିଏ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗୁଲୁଗୁଲିଆ ଚଢ଼େଇଟିଏ। ପିଚୁ ରାସ୍ତା ଉପରେ ପଡ଼ିଥିଲା, ତାକୁ ଉଠେଇ ପାଣି ଦେଇଛି। ଏବେ ବି ସେ ପାଣି ପିଉଛି। ଦେଖନ୍ତୁ ବହୁତ ପାଣି ପିଇଲା। ପାଣି ପିଇ ସାରିଲା ପରେ ଦେଖନ୍ତୁ ତାପରେ ମୁଁ ତାକୁ ଛାଡ଼ିବା ପାଇଁ ବହୁତ ଚେଷ୍ଟା କଲି, ଉଡ଼ିବା ପାଇଁ। ବାସ୍ ମାନେ ପାଣି ପିଇ ସାରିଲା ପରେ ସେ ତାକୁ ଉଡ଼ିବା ପାଇଁ ଚେଷ୍ଟା କରୁଥିଲେ। ସେ କିଛି ସମୟ ପର୍ଯ୍ୟନ୍ତ ସେ ତଳେ ପଡ଼ିଯାଉଥିଲା, ଆଉ ପଡ଼ିଲା ପରେ ପୁଣି କିଛି ବାଟ ଉଡ଼ିଗଲା, ପୁଣି ମୋ ଉପରେ ଆସି ପୁଣି ରିଟର୍ନ ମୋ ଉପରେ ବସିଲା। ମୁଁ ଜାଣିଦେଲି ସେ ବୋଧେ ଯିବା ପାଇଁ ଚାହୁଁନି କ'ଣ। ସେଥିପାଇଁ ତାକୁ କିଛି ସମୟ ହାତରେ ବସେଇଲି, ସନ୍ଧ୍ୟା ସମୟ। ଆଉ ହାତରେ ବସିଲା ପରେ ସିଏ ଦେଖନ୍ତୁ କେମିତି ପାଣି ପିଉଛି। ପୁରା ପାଣି ପିଇକି ପୁରା ଯେତେବେଳେ ସାଷ୍ଟମ ହେଇଗଲା, ମୁଁ ତାକୁ ସେଇଠୁ ମୋ ହାତରେ କି ଛାଡ଼ିଲି। ଦୁଇ ଡାଣା ପକେଇଛି, କିନ୍ତୁ ଚଢ଼େଇଟି ସୁନ୍ଦର ଦେଖାଯାଉଛି। ତଥାପି ସେ ପର୍ଯ୍ୟନ୍ତ ଯାଉନି। ଦେଖନ୍ତୁ ଏ ହାତ ସେ ହାତ ହେଉଛି, ଟୋଟାଲି ଯିବା ପାଇଁ ନାରାଜ। ମୋ ହାତରେ ବି ଗିଗି କରିଦେଇ ସାରିଲାଣି। ଦେଖନ୍ତୁ ହାତରେ ବି ଗିଗି କରିଦେଲା। ଆଉ ଛୋଟ ଚଢ଼େଇଟି ସୁନ୍ଦର ଦେଖାଯାଉଛି। ପକ୍ଷୀ, ସମସ୍ତେ ପକ୍ଷୀକି ଭଲ ପାଆନ୍ତୁ। ଏବଂ ଦେଖନ୍ତୁ ମୁଁ ତାକୁ ଟୋଟାଲି ଛାଡ଼ିଛି, ଆଉଁଶୁଛି। ସେ ପର୍ଯ୍ୟନ୍ତ ବି ଯିବା ପାଇଁ ନାରାଜ। କାହିଁ ନାରାଜ ହେଉଛି ବୋଧେ ଜାଣି ନେଉଛି କ'ଣ ମୁଁ ଏଇଠି ପୁରା ରହିଛି, ରହିଛି। ରାସ୍ତାରେ ପାଣି ପାଇଁ ପଡ଼ିଯାଇଥିଲା। ମୁଁ ବି କହୁଛି ଆପଣମାନେ ଏମିତି ଗଲାବେଳେ, ରାସ୍ତାରେ ଗଲାବେଳେ ଯେଉଁଠି ବି ଜୀବଜନ୍ତୁ, ଖାଲି ଚଢ଼େଇ କଥା ନୁହେଁ, ଯାହା ବି ଜୀବଜନ୍ତୁ ଦେଖୁଛନ୍ତି, କେଉଁ ଅବସ୍ଥାରେ ପଡ଼ୁଛନ୍ତି, ତାଙ୍କର କ'ଣ ଆବଶ୍ୟକତା, ସେଇ ଆବଶ୍ୟକତା ଯଦି ଆପଣଙ୍କ ସକ୍ଷମ ଅନୁସାରେ ତାକୁ ପୂରଣ କରନ୍ତୁ। କାରଣ ଚଢ଼େଇଟି ସିଏ ବି ସେମାନଙ୍କର ସଂସାର ଅଛି, ସେମାନଙ୍କର ପିଲାଛୁଆ ଅଛି, ଛାଡ଼ିକି ଖାଦ୍ୟ ସଂଗ୍ରହ ପାଇଁ ଆସିଥାନ୍ତି। ବିଭିନ୍ନ ବିପଦରେ ପଡ଼ିଯାଇଥାନ୍ତି, ଅନେକ ଶିକାରୀଙ୍କ ହାବୁଡ଼ରେ ପଡ଼ିଯାଇଥାନ୍ତି। ଆପଣମାନେ ସେହି ସମୟରେ ତାଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଭଗବାନ ମଙ୍ଗଳ କରିବ। ଦେଖନ୍ତୁ ସେଇ ଚଢ଼େଇଟିକି, ମାନେ ମୁଁ ଏଇ ଚଢ଼େଇ କଥା କହୁନି, ଏମିତି ଅନେକ ଜୀବଜନ୍ତୁ ବି ରହୁଛନ୍ତି ରାସ୍ତାରେ ପଡ଼ିକି, ଛଟପଟ ହେଇକି ବିଭିନ୍ନ ତାଙ୍କର ଯେଉଁ ଆବଶ୍ୟକ ଜିନିଷଟା, କେଉଁଠି ପାଣି ମଧ୍ୟ ପାଇପାରୁନାହାନ୍ତି, ଖାଦ୍ୟ ଟିକେ ପାଇପାରୁନାହାନ୍ତି। ଯଦି ଆପଣଙ୍କର ସେମିତି ସକ୍ଷମ କିଛି ଅଛି, ଦେଖନ୍ତୁ ଆପଣ ତାକୁ ସାହାଯ୍ୟ କରନ୍ତୁ। ସେ ଚଢ଼େଇଟି ଯେତେ ଛାଡ଼ିଲେ, ଦେଖନ୍ତୁ ପୁଣି ଆସିକି ମୋ ଉପରେ ବସିଲାଣି। ଉଡ଼ିକି ଗଲା, ପୁଣି ଉଡ଼ିକି ଆସିକି ମୋ ଉପରେ ବସିଲା। କାହିଁକି ବସୁଛି, ତାର ଗୋଟେ ଭଲ ପାଇବା ହେଲା କି କ'ଣ ମୋତେ। ଦେଖନ୍ତୁ ଏଇ ଉପରେ ବସିଛି, ସାର୍ଟ ଉପରେ ବସିଲା। ଫିର୍ ବି ତାକୁ ଛାଡ଼ିବି ମୁଁ ଯାହା ବି ହେଲେ, ଯେତେ ସମୟ ହଉ। କାରଣ ତାଙ୍କର ସଂସାର ଅଛି, ତାର ବି ଛୁଆ ପିଲା ଅଛନ୍ତି, ସେମାନଙ୍କୁ ବି କିଏ ଅପେକ୍ଷା କରିଥିବ। ହେଲେ ମୁଁ ତାଙ୍କୁ ଧରିକି ରଖିବିନି, ନିଶ୍ଚିତ ଭାବେ ତାକୁ ଛାଡ଼ିବି। ଯେତେ ସମୟ ଅପେକ୍ଷା କରିବି, ସେ ସ୍ୱାସ୍ଥ୍ୟ ହେଲା ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ତାକୁ ନିଶ୍ଚିତ ଉଡ଼େଇବି। ଜୟ ଜଗନ୍ନାଥ।